ଓଡ଼ିଶା ପ୍ରଶାସନିକ ସେବାରେ ଯଶା ପୁଅର କମାଲ। ଗରିବ ଚାଷୀଙ୍କ ପୁଅ ହେବେ ହାକିମ। ବିନା କୋଚିଂରେ କମାଲ କଲେ ଚାଷୀ ପୁଅ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି କେନ୍ଦୁଝର ପଞ୍ଚଗୋଛିଆ ପଞ୍ଚାୟତ ବରେଶ୍ୱର ଗ୍ରାମର ସରୋଜ ପଣ୍ଡା। ପ୍ରଥମ ଥରରେ ସେ କୃତକାର୍ଯ୍ୟ ହେବା ସହ 269ତମ ସ୍ଥାନ ହାସଲ କରିଛନ୍ତି। ଏହି ସଫଳତାର ସମସ୍ତ ଶ୍ରେୟ ନିଜ ବାପା ମା, ଶିକ୍ଷକ, ସାଙ୍ଗସାଥୀ, ଗୁରୁଜନ ଏବଂ ଭଗବାନଙ୍କୁ ଦେଇଛନ୍ତି। ଭବିଷ୍ୟତରେ ଶିକ୍ଷା, କୃଷି ଏବଂ ପରିବେଶ ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ସରୋଜ। ସଙ୍କଟ ସମୟ ତ ବହୁତ ଥିଲା, କିନ୍ତୁ ଈଶ୍ୱରଙ୍କ ଦୟାରୁ, ବାପା ମାଆଙ୍କ ଆଶୀର୍ବାଦ ଫଳରୁ, ଈଶ୍ୱରଙ୍କ ଆଶୀର୍ବାଦ ଫଳରୁ ସବୁ ଫାଇନାନ୍ସିଆଲ କଣ୍ଡିସନ ଧୀରେ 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 କୌଣସି ସମୟରେ ଯାହା ବି ଅସୁବିଧା ହୁଏ କିପରି ତା ସଲ୍ଭ ହୋଇଯାଇଥାଏ, ସେହା ସାଙ୍ଗମାନେ ଏବଂ ବଡ଼ ଭାଇମାନଙ୍କର ଆଶୀର୍ବାଦ, କଲିଗ୍ସମାନଙ୍କ ଆଶୀର୍ବାଦ, ବାପାଙ୍କର ଅଶେଷ, ମାଆଙ୍କର ଅଶେଷ ଅଶେଷ ପରିଶ୍ରମ ଧୀରେ ଧୀରେ ତା ନେକ୍ସଟ ଜଏନିଂ ପରେ ତିନିଟା ଜିନିଷ ଟାର୍ଗେଟ ରହିବ। ଫାର୍ଷ୍ଟ ଏଜୁକେସନ, ଏନଭାରମେଣ୍ଟ ଆଣ୍ଡ ଏଗ୍ରିକଲଚର ଉପରେ। ସରୋଜକୁ ପାଠ ପଢ଼ାଇଥିବା ବାପା ମା ଆଜି ପୁଅର ଏହି ସଫଳତାରେ ବହୁତ ଖୁସି। ଭଗବାନ ପଣ୍ଡା ଏବଂ ସାବିତ୍ରୀ ପଣ୍ଡାଙ୍କ ପୁଅ ସରୋଜ ପଣ୍ଡା। ଭଗବାନ ପଣ୍ଡା ପ୍ରତ୍ୟେକ ଦିନ ସକାଳୁ ନିଜ ବାଡ଼ିରୁ ଲେମ୍ବୁ, ଲଙ୍କା ଏବଂ ଶାଗ ନେଇ ବଜାରକୁ ବିକ୍ରି କରିବାକୁ ଯାଆନ୍ତି। ଏଥିରେ ଯାହା ରୋଜଗାର କରନ୍ତି ସେଥିରେ ପାଞ୍ଚ ପ୍ରାଣୀ, କୁଟୁମ୍ବ ଚଳେ। ଏଭଳି ଆର୍ଥିକ ଅନାଟନ ଭିତରେ ସରୋଜ ନିଜର ଅଧବସାୟ ଜାରି ରଖିଥିଲେ। ସବୁ ମାର୍କେଟ ବେଳେ ବି ମୋତେ ଜାଣିଛନ୍ତି, ମୁଁ କଷ୍ଟ ବି ସେମାନେ ଜାଣିଛନ୍ତି, ସାର୍ ମାନେ ବି ଜାଣିଛନ୍ତି, ଆଉ ଅଧିକ ମୁଁ କ'ଣ କହିବି। ବହୁତ କଷ୍ଟରେ ଏହି ବାଟରେ ମୁଁ ଶାଗକୁ ବିକିକି ମୁଁ ପାଠ ପଢ଼ିବି। ସରୋଜଙ୍କ ଏହି ସଫଳତା ପରେ ଗାଁରେ ଉତ୍ସବର ମାହୋଲ। ସରୋଜଙ୍କ ସାଙ୍ଗସାଥୀ, ବନ୍ଧୁ ବାନ୍ଧବ, ଶିକ୍ଷକ ସମସ୍ତେ ସରୋଜଙ୍କୁ ଶୋଭାଯାତ୍ରା ମାଧ୍ୟମରେ ସ୍ୱାଗତ କରିଥିଲେ। କଠିନ ଅଧବସାୟ ଆଗରେ ଆର୍ଥିକ ଅନାଟନ ହାର ମାନେ ଏବଂ ସରୋଜ ଅନ୍ୟମାନଙ୍କ ଉଦାହରଣ ସହ ଆମ ଅଞ୍ଚଳର ଗର୍ବ ଗୌରବ ବୋଲି ସରୋଜଙ୍କ ସାଙ୍ଗସାଥୀ କହିଛନ୍ତି। ଆମେ ଯେତେବେଳେ ଜାଣିଲୁ ସେ କାଲି ଯେ ଓଏସ୍ ପାଇଛି ବୋଲି, ଆମ ମନ ବହୁତ ଖୁସି ହେଇଗଲା। ଆମେ ଜାଣିଥିଲୁ ଯେ ପ୍ରକୃତରେ ସେ ପ୍ରଥମ ଥର ପାଇଁ ପୁଣି ପ୍ରଥମ ପଦକ୍ଷେପ ତାର, ସେ ପ୍ରଥମ ପଦକ୍ଷେପରେ ପାଇଲା। ସବୁ ପିଲା ଅତି ଆନନ୍ଦର ସହିତ ଆସିଲେ, ତାକୁ ସାଥିରେ ଧରି ଗ୍ରାମ ଭ୍ରମଣ କଲେ। ଭ୍ରମଣ କରିବାର ମୁଖ୍ୟ କାରଣ ହେଲା ଯେ ଆମେ ଜଣାଇଦେବାକୁ ଚାହୁଁଥିଲୁ ଯେ ଏହା ଆମ ଅଞ୍ଚଳ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ, ସମସ୍ତେ ଏଥିରେ ଜାଣିକି ଖୁସି ହେବେ। ଏବଂ ଅନ୍ୟ ଯେଉଁ ପିଲାମାନେ ଅଛନ୍ତି, ଅର୍ଥ କିପରି ପ୍ରତିବନ୍ଧକ କରିପାରେ ନାହିଁ ପାଠପଢ଼ାରେ, ଏହା ନିଶ୍ଚିତ ଭାବରେ ସମସ୍ତେ ଜାଣିବେ। ଶିକ୍ଷକର ତାର ଗର୍ବ ହୁଏ କେତେବେଳେ ତା ଛାତ୍ରଟିଏ ଯେତେବେଳେ ଉପରକୁ ଉଠେ। ଆଜି ତାର କ୍ରେଡିଟରେ ମୋର କ୍ରେଡିଟ ମଧ୍ୟ, ମୁଁ ସ୍କୁଲରେ ରଖିକି ଅନରାରୀ ପାଠ ପଢା କରୁଥିଲି, ବହୁତ କଷ୍ଟ, ସେ ବହୁତ କଷ୍ଟରେ ପାଠ ପଢୁଛି। ପଇସା ପାତି ତ ସ୍କୁଲ ସେମିତି ସ୍କୁଲରେ ଏତେ ତ ଲୋଡ୍ ନଥାଏ, କିନ୍ତୁ ମୁଁ ଜାଣିଛି ବାପା ତାଙ୍କର ସେଇଭଳିଆ ଜଣେ ଚାଷୀବନ୍ଦୀ ଲୋକ, ଦୈନିକ ସେମିତି ଯାହା ପନିପରିବା ଚାଷ କରନ୍ତି, ଭାରି କଷ୍ଟ କରିକି ପାଠ ପଢ଼ନ୍ତି। ସେ କଠିନ ପରିଶ୍ରମ କଲେ ନିଶ୍ଚୟ ସଫଳତା ମିଳେ। କଠିନ ପରିଶ୍ରମ ଆଗରେ ଆର୍ଥିକ ପରିସ୍ଥିତିର ମାନେ କିଛି ନଥାଏ, ଏହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ସରୋଜ। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।